नमस्कार दफार अध्याय को आपको स्वागत करुच्ची संदीप आम खोलू अपराधर दस्तावेज सामना को आसवे गोटे पर गोटे क्राइम वर्ल्डर मास्टरमाइंड खोल रहस्यर गुमर सजाग हे जनता सजाग हे सरकार ल एविडेंस और कोर्टर रोमांचकर कहानी दफा स्वामी सात जन्मर साथी इह काल परकालर देवता सधवा नारीटे पाई स्वामी ही स्वर्ग स्वामी ही शंखा आउ स्वामी ही सिंदूर लव म्यारेज हेउ बा अरेंज्ड म्यारेज हाथ गंठी परे सबुदिन पाई जोड़ी हो जाए पति पत्नी करो जीवन रेखा आउ ए संपर्क एत निबिड़ जे परस्पर पाई जीवन देवाकु भी पछांतिनी से माने चौठी राति मिलनर राति ए राति पाई आखिरे आखिए स्वप्न थाए प्रत्येकंकर देह मनर पवित्र मिलन पर एकात्म हो जाती स्वामी स्त्री हेले सेमानन को चौठी राति को उजाड़ी देथिला परोखिया प्रेम किंतु केमिति एथर दफारे देखंतु चौठी राति सतरे तुम भले रूपसी को स्त्री भाव पाए बोली मु केबे भी आशा करन थी आज मु बहुत खुशी तुमको खुशी रखी पाले सही हबो मोर सौभाग्य तुम छड़ा मो जीवन रे किछि नै आगु को तुम कोड़ बसिबे दुईटी कुनी कुनी छुआ और से माने हमर अधा स्वप्न को पूर्ण करिबे दीटा नै बाबा मु पारिबे नै प्लीज राजी हे जाओ ना प्लीज थन हो गेला राजी हेले रजनी गंधार वासा रजनी गंधार वासा धरी जाऊची पाइथिला बासर राति हेले उठी नथिला संतोष घरे पड़ीथिला कांदो बोबाळी तुरंत हॉस्पिटल निया जायथिला ताको तेबे कोन हॉस्पिटल रे बंची गला संतोष ना सबु दिन पई चली गला आरोपारी सॉरी इट्स नवंबर विश्व जो कल रातु तार डेथ है इन्वेस्टिगेशन पर जहाँ जाना पड़ो प्लीज की पेशेंस कांदनी तुम एम अदर्ज हेल्ले भाज किए बुझे पुणी बोटा पाखे अच्छे तुम्हें तो कल रात जान आम को डाकि संतोष को डाक्तखाना नहीं तुम एत डेरी करदेव तुम्हें तो कल रात बोहूमार घर को जनई थल तो संपर्क भाई भी आसते रात मु तो जानी तू तू ठीक देख तो तर को भाई आसते हाँ संध्या बेले जो संपर्क भाई आसते से रात चार पाखापाखी हम आसते कल रात घर किए आसते शीघ्र थाना जनवा पड़ो बड़े सब कथा जमा पड़ो मो मुंड बसुनि संतोष मृत्यु प्रथम साप कामुड़े भावुले बापा अभा हेले पड़ोशी समीर राति देखि दृश्य कथा कहवा सबकि ओलट पलट हो जाता बहु झिला
ସନ୍ଦେହ କରିବାକୁ ଆରମ୍ଭ କରିଥିଲେ ବାପା ଅଭୟ। ତୁରନ୍ତ ପହଞ୍ଚିଥିଲେ ପୋଲିସ ଷ୍ଟେସନରେ। ଆଉ ତ ବୋହୁ ଉପରେ ତମର କାହିଁକି ସନ୍ଦେହ ହେଲା? ଆଜ୍ଞା, ଇଏ ଆମ ପଡ଼ୋଶୀ ସମୀର, ଇଏ ଯଦି ଡକାଇଥାନ୍ତା ତାହେଲେ ମୁଁ ଏ ଷଡ଼ଯନ୍ତ୍ର ବିଷୟରେ କିଛି ବି ଜାଣିନଥାନ୍ତି। କ'ଣ ହେଇଛି ତମେ କେମିତି ଜାଣିଲ? ଆଜ୍ଞା, କାଲି ରାତି 4 ପାଖାପାଖି ହେବ, ବୋହୁ ମାଆର ଭାଇ ଗାଡ଼ିରେ ଆସିଥିଲା, ହେଲେ ଏଇ କଥା କେହି ଜାଣିନାହାନ୍ତି। ଅଭୟ ଭାଇ ମଧ୍ୟ ଜାଣିନି। ତମେ ଏତେ ରାତିରେ କେମିତି ଦେଖିଲ? କ'ଣ କହୁଥିଲ ଏତେ ରାତିରେ? ଆଜ୍ଞା, ମୋ ନିଦ ଭାଙ୍ଗିଗଲା, ମୁଁ ବାହାରକୁ ଉଠିଥିଲି, ବୋହୁର ଭାଇକି ଦେଖିଲି, ଭାବିଲି କ'ଣ ଅସୁବିଧା ହେଇଥିବ, ଭୋଜିବାର୍ତ୍ତା କଥା, ତାପରେ ମୁଁ ଚାଲିଗଲି। ଆଉ କିଛି ଦେଖିନ ତ? ନାଇଁ ଆଜ୍ଞା, ଆଉ କିଛି ଦେଖିନି। ମୁଁ ତ ଭାବିଥିଲି ମୋ ପୁଅକୁ ସାପ କାମୁଡ଼ି ଦେଇଛି, କିନ୍ତୁ ଏମାନେ ମୋ ପୁଅକୁ ମାରି ଦେଇଛନ୍ତି। ଆମକୁ ଯେତେ ଶୀଘ୍ର ସମ୍ଭବ ସନ୍ତୋଷର ପତ୍ନୀକୁ ଜେରା କରିବାକୁ ପଡ଼ିବ। ମୋତେ କିଛି ପଚାରନ୍ତୁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। କିଏ କହିଲା ଜାଣିନି? ତୁ ସବୁ ଜାଣିଛୁ, ଭଲରେ ଭଲରେ କହ, ନହେଲେ ମୋତେ ଦୟା କରନ୍ତୁ, ମୋ ସ୍ୱାମୀ ମରିଯାଇଛନ୍ତି, ମୋ ମନ ଆଦୌ ଭଲ ନାହିଁ। ଆଉ କିଛି ବି ବାହାନା ଚଳିବନି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମେ ତ ସବୁ ଜାଣିପାରିବୁ, ସେତେବେଳେ କିନ୍ତୁ ତୋତେ ଆଉ କେହି ବି ବଞ୍ଚାଇ ପାରିବେନି। ମୋର କିଛି ଦୋଷ ନାହିଁ ସାର୍, ମୋର କିଛି ବି ଦୋଷ ନାହିଁ। ତାହେଲେ ସନ୍ତୋଷକୁ ମାରିଲା କିଏ? ଜଲ୍ଦି କହ, ଆମ ପାଖରେ ଟାଇମ୍ ନାହିଁ। ଅଜେ ମାନେ ମାନେ ମୋ ଓ ଓଆଇସି, ଆମର ସନ୍ଦେହ ଏକଦମ ସତ ମ୍ୟାଡ଼ାମ। ଆମର ନେକ୍ସଟ ଟାର୍ଗେଟ ଅଜେ। ୟେସ୍ ମ୍ୟାମ୍। Associate Sponsorship Jabdil Bola Tab Khola MBS Kola Manamohan Jadu Mala The Pop Associate Sponsorship Jabdil Bola Tab Khola MBS Kola Manamohan Jadu Mala Santosh ra patni Jhilara bayan pare Jhilara premiko Ajay asila police ra target ko ଅଜୟକୁ ଗିରଫ କରିବା ପାଇଁ ତୁରନ୍ତ ତା ମେଡିସିନ୍ ଷ୍ଟୋର୍‌ରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ଗିରଫ ହୋଇଥିଲା ଅଜୟ, ଅଜୟ ଆଉ ଝିଲା ସାମ୍ନାସାମ୍ନି ସେମାନଙ୍କୁ ଜେରା କରିଥିଲା ପୋଲିସ ଟିମ୍। ଆଉ ସାମ୍ନାକୁ ଆସିଥିଲା ଏକ ବିବାଦୀୟ ପ୍ରେମ କାହାଣୀ। ଦୋଷ ନାହିଁ ମ୍ୟାଡ଼ାମ, ମୋତେ ଛାଡ଼ି ଦିଅନ୍ତୁ। ପରଘର ଭାଙ୍ଗୁଛୁ, କହୁଛୁ କ'ଣ? ମୁଁ କିଛି ଜାଣିନି। ଆବେ, ତୋ ଖେଳ ଖତମ ହେଇସାରିଛି, ସତ କହ, ସନ୍ତୋଷକୁ କାହିଁକି ମର୍ଡ଼ର କଲୁ? ଆବେ କହବେ, ମୁଁ କିଛି ଜାଣିନି, ମୋ ବିରୁଦ୍ଧରେ କ'ଣ ପ୍ରମାଣ ଅଛି, ମୋତେ କାହିଁ ଧରି ଆଣିଛୁ? କହିବୁ ନା ଝିଲା କହିବ, ତୁ କ'ଣ କରୁଛୁ? ମୁଁ ମାନେ ସିଏ ଆମକୁ ସବୁ କହିସାରିଛି। କ'ଣ ହେଲା? ସିଏ ସବୁ କହିସାରିଛି, ସବୁ ଘଟଣା କହ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ହଁ ଆଜ୍ଞା, ମୁଁ ଝିଲାକୁ ଖୁବ୍ ଭଲ ପାଉଥିଲି, ହେଲେ କ'ଣ ମାମା ସୁଇଟି, ପାଠ ପଢା ଚାଲିଛି? ତା ସହ କଥା ହୁଅନି, ରାତି ଅଧରେ କୋଉ ଟୋକି ପାଖରୁ ଏଠିକି ଚାଲି ଆସିଲ? ତମ ମୁଣ୍ଡ ଖରାପ ହେଇଯାଇଛି, କ'ଣ ଏସବୁ ବାଜ୍ୟ କଥା କହୁଛ? କିଛି ବାଜ୍ୟ କଥା ନୁହେଁ, ଘରେ ସ୍ତ୍ରୀ ଝିଅ ଥାଉ ଥାଉ ତମେ ସେ ବାଜ୍ୟ ଝିଅ ସାଙ୍ଗେ କାହିଁକି ମିଶୁଛ? ଭଲ ହେଲା ମିଶିଲି, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ତମକୁ ଆଜି ଗୋଟେ ନିଷ୍ପତ୍ତି ନେବାକୁ ହବ। ନିଷ୍ପତ୍ତି? ଘରକୁ ଆସୁ କାହିଁକି ବାଜ୍ୟ କଥା କହୁଛ? କିଛି ବାଜ୍ୟ କଥା ନୁହେଁ, ତମେ ସେ ଝିଅକୁ ଛାଡ଼ି ଦିଅ, ନହେଲେ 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 କ'ଣ କରିବ? ନହେଲେ ଆମକୁ ଛାଡ଼ି ଦିଅ, ମୁଁ ଝିଅକୁ ନେଇ ମୋ ବାପା ଘରକୁ ପଳେଇବି। ଯାଉନ, କିଏ ମନା କରୁଛି, ହେଲେ ଆଜିଠୁ ମୁଁ ତା ସହିତ ରହିବି। ବିବାହିତ ହୋଇବି ଝିଲାକୁ ପ୍ରେମ କରୁଥିଲା ଅଜୟ, ଏଇଥିପାଇଁ ପତ୍ନୀ ରିନି ସହିତ ବାରମ୍ବାର ଝଗଡ଼ା ହେଉଥିଲା ତାର। ଏପରିକି ଅଜୟ ରହି ପରକିଆ ପ୍ରୀତି ପାଇଁ ଝିଅକୁ ନେଇ ବାପ ଘରକୁ ଚାଲିଯାଇଥିଲା ରିନି। ବାସ୍, ଏହାପରେ ଝିଲା ସାଙ୍ଗରେ ମିଶିବା ପାଇଁ ଅଜୟ ପ୍ରତି ଆଉ କୌଣସି ବିପଦ ନଥିଲା, କୌଣସି ବାଧାବନ୍ଧନ ବି ନଥିଲା। ଏହାପରେ ଅଜୟର ମେଡ଼ିସିନ୍ ଷ୍ଟୋର୍ ହିଁ ହୋଇଯାଇଥିଲା ଝିଲାର ଠିକଣା। ଆଉ ତାପରେ ମୁଁ ଆଜିଠୁ ଆଉ ଘରକୁ ଯିବିନି, ତମ ସହ ମିଶିବାରୁ ଆମ ଘରେ ସମସ୍ତେ ଗାଳି କରୁଛନ୍ତି। ହଉ ଠିକ୍ ଅଛି, ମୁଁ ମେଡ଼ିସିନ୍ ଷ୍ଟୋର୍ ପଛପଟ ରୁମ୍ରେ ଆମେ 2 ରହିବା। କିନ୍ତୁ ତମ ସ୍ତ୍ରୀ ଆଉ ଝିଅ ସେମାନେ କ'ଣ କରିବେ? ସେମାନଙ୍କୁ ମୁଁ ଛାଡ଼ିଦେଲି, ରାନୀ ଆଜି ଝିଅକୁ ନେଇ ତା ବାପ ଘରକୁ ପଳେଇଛି, ହେଲେ ଆଉ ହେଲେ ଫେଲେ କିଛି ନାହିଁ, ଆଜିଠୁ ଆମେ ଏଇଠି ରହିବା, ଚାଲ ଭିତରକୁ ଚାଲ। ଝିଅ
କାନ୍ଦିଲେ କ'ଣ ହବ? କ'ଣ କହିଲ, କାନ୍ଦିବିନି? ମାଡ ଗଲା, ଇଜ୍ଜତ ଗଲା, ସବୁ ତମରି ପାଇଁ। ଆଜି ଯେତିକି ହେଲା ସବୁ ତମରି ପାଇଁ ହେଲା। ସବୁ ଖାଲି ମୋର ଦୋଷ, ତମର ଆଉ କିଛି ଦୋଷ ନାହିଁ। ତମେ ଯଦି ତା ବାହାଘର ଆଗରୁ କରିଦେଇଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତ। କାହିଁକି ତମେ ତମ ଝିଅକୁ ଆଘାତ କରନି, ଏତେବେଳକୁ ସବୁ ମୋରି ଦୋଷ। ହଉ, ଯାହା ହେଲାଣି ହେଲାଣି, ତମେ ଯାଇ ଝିଅକୁ ନେଇ ଆସ, ଭଲ ଜାଗା ଦେଖି ତାର ବାହାଘର କରିଦେବା। ଠିକ ଅଛି, ଆଜି ଯଦି ତାକୁ ମୁଁ ସେ ଟୋକା ପାଖରୁ ଘୋଷାରି ଘୋଷାରି ନ ଆଣିଛି ତାହେଲେ ତମେ ମୋତେ କହିବ। ଏଇ ସପ୍ତାହରେ ତା ବାହାଘର କରିବି, ମୁଁ ତା ବାହାଘର ଠିକ କରିବି। ଅଜୟ ପାଖରେ ଥିବା ଝିଲାକୁ ଜୋର ଜବରଦସ୍ତ ନେଇ ଆସିଥିଲେ ତାର ବାପା ବସନ୍ତ। ରାତାରାତି ତାର ବିବାହ ସ୍ଥିର ହୋଇଥିଲା ସନ୍ତୋଷ ସହିତ, ହେଲେ ବିବାହ କରିବାକୁ ମନା କରୁଥିଲା ଝିଲା, ଆଉ ଏଇ କଥାକୁ ନେଇ ଘରେ ଚାଲିଥିଲା ଝଗଡ଼ା। ଠିକ୍ ଏତିକି ବେଳେ ଝିଲାକୁ ମୁଦି ପିନ୍ଧେଇବା ପାଇଁ ତା ଘରେ ଆସି ପହଞ୍ଚି ଯାଇଥିଲେ ସନ୍ତୋଷ ଓ ତାର ବାପା। ଆଉ ତାପରେ ଆମ ନାକ କାଟିଲୁ, ତା ସାଙ୍ଗେ ଯାଇକି ରହିଲୁ, ଏବେ ତା ନା ଧର ନା କହୁଛି। ସେ ବାଜ୍ୟ କପ ସବୁ ବନ୍ଦ କର, ଆଉ ଟିକେ ଗଲେ ସେ ପୁଅ ଘର ଆସି ପହଞ୍ଚିଯିବେ। ଜବରଦସ୍ତି କଲେ ମୁଁ ମରିଯିବି। କାନ୍ଦ ଫାନ୍ଦ ସବୁ ବନ୍ଦ କର। ଭାଇ ସେମାନେ ଆସିଗଲେ, ତମେ ଟିକେ ତାକୁ ନେଇ ଭିତରକୁ ଗଲ, ମୁଁ ସେମାନଙ୍କୁ ନେଇକି ଆସୁଛି। ମୁଦି ପିନ୍ଧାଟା ସରିଗଲେ ମୋର ଗୋଟେ ବଡ ଚିନ୍ତା ଯିବ। ବୋହୁ ଖୋଜି ଖୋଜିକିରି ମୁଁ ପୁରା ଥକି ପଡ଼ିଥିଲି, ଯା ହଉ ମତେ ମୋ ବୋହୁ ମିଳିଗଲା। ଏ ସନ୍ତୋଷର ମା ମତେ ଆଉ ଦୋଷ ଦେଇପାରିବନି, ମୋ ଦାୟିତ୍ୱ ବି ଆଜ୍ଞା ସରିଗଲା। ମୁଁ ଜଇ ଖୋଜୁନି ବୋଲି ଜିଲ୍ଲା ମା ବି ମତେ ଆଉ ଖୁଣ୍ଟା ଦେବନି। ଝିଅର ମନ ଭଲ ନାହିଁ କି, କାହିଁ ଏମିତି ଗୁମସୁମ ହେଇ ବସିଛି? ଯାହା ହେଲେ ଝିଅ ପିଲାଟା ଯେତେବେଳେ ତା ବାହାଘର କଥା ପଡ଼ିଛି, ସେ ମୋ ପ୍ରତି ବସିବନି ତ ଆଉ କ'ଣ କରିବ? ହଁ ସତ ଯେ, ହେଲେ ଆଚ୍ଛା ଆପଣ କହିଲେ ଆପଣ ଯେତେବେଳେ ସମୁଦ୍ରଣୀକି ପ୍ରଥମେ ଦେଖିବାକୁ ଯାଇଥିଲେ ସେ କେମିତି ବସିଥିଲେ? ହଁ ନେ ବାପା ନେ, ଏ ମୁଦିଟା ବୋହୁକୁ ପିନ୍ଧେଇ ଦେ। ହେଲେ ଉଠୁନୁ, ହାତ ଦେଖ, ହାତ ଦେଖୁନୁ, ଏତେ ଲାଜ କ'ଣ କରୁଛୁ? ଦ ଫପ୍ ଆସୋସିଏଟ୍ ସ୍ପନ୍ସରସିପ୍, ଜବ୍ ଦିଲ୍ ବୋଲା ତବ୍ ଖୋଲା, MBS କୋଲା, ମନମୋହନ ଯାଦୁମଲ। The Pop Associate Sponsorship, Jab Dil Bola Khola, MBS Kola, Manmohan Jadumala। ଜିଲ୍ଲାର ଇଚ୍ଛା ବିରୁଦ୍ଧରେ ହେଇଥିଲା ମୁଦି ପିନ୍ଧା, ଆଉ ମନ୍ଦିରରେ ତାର ବିବାହ ବି ଦେଇଥିଲେ ପରିବାର ଲୋକ, ହେଲେ କେହି ବି ଜାଣିନଥିଲେ ଝିଲା ଓ ତାର ପ୍ରେମିକ ଅଜୟ ରଚିଛନ୍ତି ଭୟଙ୍କର ଷଡ଼ଯନ୍ତ୍ର। ଝିଲାର ଚଉଠି ରାତି ହିଁ ଥିଲା ସେମାନଙ୍କ ଟାର୍ଗେଟରେ, ପୋଲିସ ଜେରାରୁ ଏହି ଭୟଙ୍କର ସତ୍ୟ ଆସିଥିଲା ସାମ୍ନାକୁ। ଆଉ ତାପରେ ହଁ ମ୍ୟାଡମ, ମୋ ଇଚ୍ଛା ବୃଦ୍ଧିରୁ ସେଠି ବାହାଘର ଠିକ୍ କରିଦେଲେ। ତାପରେ କ'ଣ ହେଲା? ମୁଁ ଅଜୟଙ୍କ ସହ କୁଆଡ଼େ ଚାଲିଯିବି ବୋଲି ଭାବିଥିଲି, ହେଲେ ସେ ମୋତେ ବହୁତ ବୁଝେଇଲେ, ମୋ ବାହାଘର ପରେ ସେ ସବୁ ସମ୍ଭାଳିବେ ବୋଲି କହିଲେ। ବାହାଘର ପରେ କେମିତି ସବୁ ସମ୍ଭାଳିବେ, କ'ଣ ହେଇଥିଲା ସବୁ ସତ କୁହ। କହିଲେ ମୋର ବାହାଘର ହୋଇଗଲେ ଆମ ଦୁଇ ଜଣଙ୍କର ମିଶ୍ରା ବାଟଟା ଖୋଲିଯିବ। ହଁ ମ୍ୟାଡମ, ଆମ ପାଇଁ ଥିଲା ସେ ଗୋଟିଏ ରାସ୍ତା, ଜିଲ୍ଲାର ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲେ ଜିଲ୍ଲା ମୋହର ହେଇଯିବ। ଓ ଆଇ ସି, ତମେ ଯେତିକି ଡେଞ୍ଜରିୟସ୍ ସେତିକି ଜମା ଜଣାପଡ଼ୁନ, ତାପରେ କ'ଣ କଲ?
ମନ୍ଦିରର ଜିଲ୍ଲାର ବାହାଘର ହେଲା ଆଉ ଚତୁର୍ଥୀ ଦିନ ମୁଁ ଜିଲ୍ଲାର ଧରମ ଭାଇ ହେଇ ତା ଶାଶୁଘରକୁ ଗଲି। ହଁ ମ୍ୟାଡ଼ାମ, ସାଙ୍ଗରେ ନେଇଥିବା ଥଣ୍ଡା ଆଉ ନିଶା ବଟିକା ମୋତେ ଦେଲେ, ସବୁ ପ୍ଲାନ୍ ଅନୁସାରେ କରିବାକୁ କହିଲେ। ତମେ ବି ପୁରା ପ୍ଲାନ୍ ଅନୁସାରେ ସନ୍ତୋଷ କୁମାର ଦେଲ ନା? ସନ୍ତୋଷ ସହ ମିଳିତ ହେଲାବେଳେ ମୁଁ ତାଙ୍କୁ ଅଟକେଇଥିଲି। ଟିକେ ରୁହ, ଏତେ ବ୍ୟସ୍ତ କାହିଁକି? ମୁଁ କ'ଣ କୁଆଡ଼େ ଚାଲିଯାଉଛି? ମୁଁ ଆଉ ଅପେକ୍ଷା କରିପାରିବିନି, କ'ଣ କରିବି କୁହ। ମୋ ଭାଇ ମୋ ପାଇଁ ଗୋଟେ ଫେଭରାଇଟ୍ ଡ୍ରିଙ୍କସ୍ ଆଣିଥିଲେ, ତମେ ଆଗ ପିଅ। ଦେଲ, ଯାହା ଦଉଛନ୍ତି। ଆଜି ମୋର ପା ଚଉଠି ରାତି, ତମେ ଯାହା ଦେବ ମୁଁ ସବୁ ପିଇଯିବି। ମାନେ ମାନେ ତମେ ଯଦି ମୋତେ ବିଷ ବି ଦେଇଦିଅ ନା, ତାକୁ ବି ମୁଁ ହସି ହସି ପିଇଦେବି। ତାହେଲେ ମୁଁ ତମକୁ ଆଉ କିଛି କହିବିନି। ହେଲା ବାବା, ତମେ ଆଉ ରାଗନି, ମୁଁ କାନ ଧୋଉଛି ଯେ ତମକୁ ଆଉ କେବେ ବି ରଖେଇବିନି। ଆରେ ଥଣ୍ଡାଟା କାଇଁ ଦିଅ, ମୁଁ ତଣ୍ଟିରେ ଶୁଖିଯାଉଛି ଯେ। ତମେ ଟିକେ ବସିଥାଅ, ମୁଁ ନେଇକି ଆସୁଛି। ଏପଟେ ବାସର ରାତିରେ ମସଗୁଲ ଥିଲା ସନ୍ତୋଷ, ଆଉ ଠିକ୍ ଏତିକି ବେଳେ ଭୟଙ୍କର ଷଡ଼ଯନ୍ତ୍ର ଆରମ୍ଭ କରିଥିଲା ପତ୍ନୀ ଝିଲା, ଯେଉଁ ବିଷୟରେ ଟିକେ ବି ଖବର ପାଇପାରିନଥିଲା ସନ୍ତୋଷ। ଆଉ ନିଶା ବଟିକା ମିଶିଥିବା ଥଣ୍ଡା ପିଇବା ପରେ ବେହୋସ ହେଇଯାଇଥିଲା ସିଏ। ଏତିକି ବେଳେ ପ୍ରେମିକ ଅଜୟକୁ ଫୋନ୍ କରି ଡାକିଥିଲା ଝିଲା, ଆଉ ବାସର ଘରେ ଆସି ପହଞ୍ଚି ଯାଇଥିଲା ଅଜୟ। ଆଉ ତାପରେ ମୁଣ୍ଡଟା କାଇଁ ବୁଲେଇ ହଉଛି, ଟିକେ ଶୋଇବି। ହଉ, ତମେ ଥକି ଯିବଣି, ଟିକେ ଶୋଇପଡ। ହ୍ୟାଲୋ, ତାକୁ ବଟିକା ଦେଇଦେଇଛୁ, ତମେ ଯେମିତି କହୁଥିଲ ଠିକ୍ ସେମିତି କରୁଛୁ, ସେ ପୁରା ବେହୋସ। ମୁଁ ବି ହେପି ଡୋଜ୍ ଇଞ୍ଜେକ୍ସନ୍ ଆଣିଛି, ଏକା ଥରକରେ ପୁଅ ଉପରକୁ ଯିବ। ବାପା ମା ମୋ ସହିତ ମିଶିଲେ ଆଉ ଗାଳି କରିବେନି, ବରଂ ତାଙ୍କ ବିଧବା ଝିଅକୁ ବାହାଲି ବୋଲି ବହୁତ ଖୁସି ହେବେ। ଓହୋ, ଯାଉଛି, ହେଲେ ମନ ହଉଛି ଆଜି ଏଇଠି ତମ ସହିତ ଚଉଠ ରାତି କରିବ। ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଥିଲେ ଅଭିଯୁକ୍ତ ଅଜୟ ଓ ଝିଲା। ଏ ନେଇ କେସ୍ ନମ୍ବର 208/2016 ଦଫା 302, 201 ଓ 34 IPC ଅନୁସାରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ନିଜ ଚଉଠି ରାତିରେ ପ୍ରେମିକ ସହ ମିଶି ବିଷ ଇଞ୍ଜେକ୍ସନ୍ ଦେଇ ଅତି ନୃଶଂସ ଭାବେ ସ୍ୱାମୀକୁ ହତ୍ୟା କରି ଏବେ ଜେଲ୍ର କାଳ କୋଠରୀରେ ଲୁହ ଝରଉଛି ଝିଲା। ଏଭଳି ନୃଶଂସ କାଣ୍ଡ
ଅନ୍ଧ ଭାବେ ପ୍ରେମରେ ପଡ଼ି ଏଇଭଳି କ୍ରାଇମ୍ ଘଟାଉଥିବା ଅନେକ ଯୁବକ ଯୁବତୀଙ୍କ ପାଇଁ ପାଲଟିଛି ସତର୍କ ଘଣ୍ଟା। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଜା ଭିତରକୁ। ଆଜି ପାଇଁ ଏତିକି, ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର। The Pop Associate Sponsorship जब दिल बोला तब खोला MBS कोला मनमोहन जादू मलम।